ଏଠାରୁ ରାତ୍ର 9 ଘଣ୍ଟିକାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ନାୟକଙ୍କୁ ବଳବତ୍ତ ରହିବ ତେଣୁ ସାମାଜିକ ଦୂରତା ଯଦି କେହି ଏହାର ନିୟମକୁ ଉଲ୍ଲଂଘନ କରନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତୁମକୁ କରୋନା ଭୂତାଣୁର ସଂକ୍ରମଣରୁ ପ୍ରତିହତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ରାତ୍ର 9 ଘଣ୍ଟିକା ଠାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତ ରହିବ ତେଣୁ ଆପଣମାନଙ୍କୁ ଅନୁରୋଧ ରାତ୍ର 9 ଘଣ୍ଟିକା ପୂର୍ବରୁ ଦୋକାନ ବଜାର ବନ୍ଦ ରହିବା ସହ କେହି ବାହାରେ ଯିବା ଆସିବା କରିବେ ନାହିଁ ଯେଉଁମାନଙ୍କର ଅତ୍ୟାବଶ୍ୟକ ରହିଛି ସେମାନେ ଠିକ୍ ଭାବେ ମାସ୍କ ପରିଧାନ ପିନ୍ଧିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ ଯଦି କେହି ଏହାର ନିୟମକୁ ଉଲ୍ଲଂଘନ କରନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦେଖନ୍ତୁ ଆଜି ପ୍ରଥମ ଦିନ ନାଇଟ୍ କର୍ଫ୍ୟୁର ପୁରୀ ଟାଉନରେ ଯେହେତୁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା ଯେ 8ଟା ସୁଦ୍ଧା ଭକ୍ତ ଆଉ କୌଣସି ଭକ୍ତ ଏଣ୍ଟ୍ରି କରିପାରିବେନି ଆମର ମେନ୍ ବ୍ୟାରିକେଡ଼୍ରୁ ତୋ ମେନ୍ ବ୍ୟାରିକେଡ଼୍ ବର୍ତ୍ତମାନ ପୋଲିସ ଦ୍ୱାରା ବନ୍ଦ କରିଦିଆଯାଇଛି ଆଉ ମନ୍ଦିର ଭିତରେ ଯେଉଁମାନେ ଅଛନ୍ତି ସେମାନେ 8:30 ପର୍ଯ୍ୟନ୍ତ ଦର୍ଶନ କରିପାରିବେ 8:30 ଭିତରେ ସେମାନେ ଖାଲି କରିବେ କିନ୍ତୁ କେତେବେଳେ ସାର୍ ବନ୍ଦ କଲେ ଆପଣ କେଉଁଟାରେ ଏବେ 8:00 ବନ୍ଦ ହେଲା ସାର୍ 8:00 ଆଥର ଏଣ୍ଟ୍ରି ବନ୍ଦ ହେଲା ମେନ୍ ବ୍ୟାରିକେଡ଼୍ରେ ଏଣ୍ଟ୍ରି ବନ୍ଦ ହେଲା ତଥାପି କେତେ ଭକ୍ତ ସାର୍ ଯାଇଛନ୍ତି ଭିତରକୁ ଆପଣ ସେମିତି ଅଛନ୍ତି ବହୁତ ସ୍ୱଳ୍ପ ଭକ୍ତ ଭାବେ ଯାଇଛନ୍ତି ଲାଷ୍ଟ ଆୱାରରେ ଯେଉଁଟା ଆଉ କେମିତି ସାର୍ ତାଙ୍କୁ ପୁଣି ଖାଲି କରିବେ ମନ୍ଦିର ସେମାନେ ମହାପ୍ରଭୁଙ୍କ ଦର୍ଶନ ଆରାମରେ କରିବେ ଦର୍ଶନ ଆରାମରେ କରିସାରିଲା ପରେ ଅଧଘଣ୍ଟେ ସମୟ ରହୁଛି ଅଧଘଣ୍ଟେ ଭିତରେ ସେମାନେ ଖାଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ରହୁଛି ସେ ଅନୁସାରେ ଆମର କ୍ୟାରି ଆଉଟ୍ ଏଇଟା ଅନୁସାରେ କରାଯିବ